ନମସ୍କାର। ଶ୍ରୁତି ସାହିତ୍ୟରେ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ପ୍ରକାଶ କରୁଛୁ ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ଏକ ସୁପରିଚିତ ଗଳ୍ପ ଦାସିଆ ବାଉରୀ ସମ୍ପାଦ। ଶ୍ରୀକ୍ଷେତ୍ରଠାରୁ ଦକ୍ଷିଣକୁ ବାଟ କେତେ କୋଶ ଗଲେ ଚିଲିକା ହ୍ରଦ। ସେହି ହ୍ରଦକୂଳରେ ଗାଁଟିଏ ବାଲୁଗାଁ, ଏବେ ଛୋଟ ସହରଟିଏ ସେଠି ଗଢ଼ି ଉଠିଲାଣି। ବର୍ତ୍ତମାନ ଏହା ଚିଲିକା ମାଛ କାରବାରର ପ୍ରଧାନ କେନ୍ଦ୍ର। ମଟର ଅଟକାଇ ଲୋକେ ଆଗ ଚିଲିକା କଙ୍କଡ଼ା ଖୋଜନ୍ତି, ନହେଲେ ଖଇଙ୍ଗା ବା ଚିଙ୍ଗୁଡ଼ି। କିନ୍ତୁ ଆଜିଠାରୁ ପ୍ରାୟ 200-250 ବର୍ଷ ତଳେ ସେହି ବାଲୁଗାଁ ଥିଲା ଅତ୍ୟନ୍ତ ପଲ୍ଲୀ ଅଞ୍ଚଳ। ବାଉଁଶ ବଣ, ତାଳବଣ, ନଡ଼ିଆମାଳ, ବର, ଅଶ୍ୱତ୍ଥ ଓ କିଆ କେତକ୍ୟାଦି ଗଛବୃକ୍ଷରେ ପରିପୂର୍ଣ୍ଣ ସ୍ଥଳୀ। ହେଲେ ବହୁ ଜାତିର ଲୋକ ସେଠାରେ ବାସ କରୁଥିଲେ। ସ୍ଥାନଟି ମଧ୍ୟ ଥିଲା ଖୁବ୍ ସମୃଦ୍ଧ। ସେହି ଗାଁର ଗୋଟିଏ ଦରିଦ୍ର କୁଡ଼ିଆ ଭିତରେ ଜନ୍ମିଥିଲେ ସେହି ପରମ ଭକ୍ତ ଦାସରଥୀ। ଲୋକେ ଡାକୁଥିଲେ ଦାସିଆ। ବାଉରୀ କୂଳରେ ଜନ୍ମ, ଲୁଗାବୁଣି ପେଟ ପୋଷନ୍ତି। ଏହି କାମ କରୁଥିବା ବାଉରୀମାନଙ୍କୁ ଖନ୍ଦାଳ ଜାତି ବୋଲି କୁହାଯାଏ। ଦାସିଆଙ୍କର ପୁଅ ଝିଅ ନଥିଲେ, ନିଜର ପତ୍ନୀ ଥିଲେ ଖୁବ୍ ଧର୍ମପ୍ରାଣା। ଲୁଗା ଗାମୁଛା ବୁଣି ଯେତିକି ମିଳେ ସେତିକିରେ ଦୁଇ ପେଟକୁ ମୁଠାଏ ଆହାର ଯୋଗାଡ଼ ହୋଇଯାଏ। ଅଦୂରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଦି ଜାତିଙ୍କର ବସତି। ସେଠି ସବୁ ବାହାଘର ବ୍ରତଘରମାନ ହୁଏ। ସଞ୍ଜ ବୁଡ଼ିଲେ ଗାଁ ଦାଣ୍ଡରେ ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ପୁରାଣ ପଣ୍ଡାମାନେ ସୁଲଳିତ କଣ୍ଠରେ ଗାନ କରନ୍ତି ଓ ସମବେତ ଭକ୍ତିପ୍ରାଣ ନରନାରୀଙ୍କୁ ଶ୍ରୀରାମଚନ୍ଦ୍ର ଓ ଶ୍ରୀକୃଷ୍ଣଙ୍କର ଅନୁପମ ଚରିତ, ମହିମା ଓ ଲୀଳାମାନ ବୁଝାନ୍ତି। ଦାସିଆ ପ୍ରତିରାତ୍ରିରେ ସେସବୁ ସ୍ଥାନକୁ ଯାଇ ସେହି ପୁଣ୍ୟ ଚରିତମାନ ଶୁଣନ୍ତି। କିଛି ବୁଝା ପଡ଼େ, ଆଉ ପୁଣି କିଛି ବାକି ରହିଯାଏ। ମାତ୍ର କ୍ରମଶଃ ଶ୍ରୀରାମଚନ୍ଦ୍ର ଓ ଶ୍ରୀକୃଷ୍ଣଙ୍କ କଥା ଶୁଣି ଶୁଣି ତାଙ୍କ ମନ ସେଇ ଆଡ଼କୁ ଢଳିବାକୁ ଲାଗିଲା। ସଂସାରର ଆଉ କେଉଁ କଥାରେ ତାଙ୍କର ଆହ୍ଲାଦ ରହିଲା ନାହିଁ। ଏମିତି ପୁଣି ହେଲା ଯେ ଶ୍ରୀରାମ ବା ଶ୍ରୀକୃଷ୍ଣଙ୍କ ନାମ ଶୁଣୁ ଶୁଣୁ ଦାସଙ୍କ ଛାତି ଭିତରେ ଅହେତୁକି କୋହ ଉଠିଲା ଓ ଦୁଇ ଆଖିରୁ ଅନର୍ଗଳ ଲୁହଧାର ଉଛୁଳିଲା। ଧ୍ରୁବ ପ୍ରହ୍ଲାଦଙ୍କ ଚରିତ ପଡ଼ୁ କି ଦ୍ରୌପଦୀ ବସ୍ତ୍ରହରଣ ସମ୍ପାଦ ପଡ଼ୁ କି ରାମ ସୁଗ୍ରୀବ ବା ଭରତ ଶ୍ରୀରାମ ପ୍ରସଙ୍ଗ ପଡ଼ୁ କିମ୍ବା ନନ୍ଦ ଯଶୋଦା ଗୋପୀକୃଷ୍ଣ ଲୀଳା କଥା ପଡ଼ୁ, ଦାସେ ଆଉ ଥୟ ଧରି ରହିପାରନ୍ତି ନାହିଁ। ତଳେ ଲମ୍ବ ହୋଇ ପଡ଼ିଯାଇ ଭୋ ଭୋ ହୋଇ କାନ୍ଦନ୍ତି। ମନରେ ଭାବନ୍ତି, ଆହା କି ଅମୃତ ଚରିତ ଏ! ବିଧାତା ତ ମୋତେ ନିଚ ଜାତିରେ ଜନ୍ମ ଦେଲା, ମୁଁ ଅବା ହରିଙ୍କୁ ପାଇବି କେମନ୍ତେ? ହରିଙ୍କୁ ନ ପାଇଲେ ଏ ଜୀବନ ବୃଥା, ଏ ସଂସାରରୁ ମୋତେ କିଏ ବା ତାରିବ, ଧିକ୍ ମୋ ଜୀବନ। ଏମିତି କିଛି ଦିନ ଯାଏ ସେଥର ଆଷାଢ଼ ମାସରେ ପୁରସ୍ତମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଜାତ ବେଳା ଆସି ପଡ଼ିଲା। ନାନାଆଡ଼ୁ ସ୍ତ୍ରୀ ପୁରୁଷ ଯୁବା ବୃଦ୍ଧ ବାଳକ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ପୁରସ୍ତମ ଆଡ଼କୁ ଧାଇଁଥାନ୍ତି। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ଗାଁ ଦାଣ୍ଡ କମ୍ପୁଥାଏ। କେତେ ନାଗା ସାଧୁ ସନ୍ନ୍ୟାସୀ ବୈଷ୍ଣବ ମଧ୍ୟ କୀର୍ତ୍ତନ କରି ହରିଧ୍ୱନି କରି ଚାଲିଥାନ୍ତି ଚକାଡ଼ଳାଙ୍କୁ ଦର୍ଶନ କରିବା ଆଶାରେ। ଦାସିଆଙ୍କ ମନ ସେମାନଙ୍କୁ ଦେଖି ଖୁବ୍ ଉଚ୍ଚାଟ ହୋଇଉଠିଲା। ଭାବିଲେ ଏହି ଭକ୍ତମାନଙ୍କ ସଙ୍ଗେ ମିଶି ସେ ମଧ୍ୟ ଶ୍ରୀକ୍ଷେତ୍ର ଯିବେ ଏବଂ ଭଗବାନଙ୍କୁ ଦେଖି ଚର୍ମ ଆଖି ପବିତ୍ର କରିବେ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ସେ ମଧ୍ୟ ସୁଜ୍ଞାନୀ ବିପ୍ରମାନଙ୍କ ମୁଖରୁ, ସାଧୁ ବୈଷ୍ଣବମାନଙ୍କ ମୁଖରୁ ବହୁ କଥା ଶୁଣିଛନ୍ତି। ଶ୍ରୀଜଗନ୍ନାଥ ହେଉଛନ୍ତି ସ୍ୱୟଂ ଅନାଦି ନିରଞ୍ଜନ ପୁରୁଷ। ଦାରୁବ୍ରହ୍ମ ରୂପେ ଉଭା ହୋଇଛନ୍ତି ବଡ଼ଦେଉଳରେ। ସେ କୃପା ସମୁଦ୍ର, ପତିତ ପାବନ। ତାଙ୍କ ଆଗରେ ବଡ଼ ସାନ, ଧନୀ ଗରିବ, ବ୍ରାହ୍ମଣ ବାଉରି ଭେଦଭାବ ନାହିଁ, ସମସ୍ତେ ସମାନ। ଅସଲ ହେଲା ମନ ଭିତରେ ଭକ୍ତି, ପ୍ରେମ, ଅହିଂସା ଆଉ ସତ୍ୟ, ଏତିକି ପାଇଲେ ସେ ସନ୍ତୁଷ୍ଟ।
ତାଙ୍କୁ ଦର୍ଶନ କଲେ ଏ ସଂସାରର ମାୟାମୋହ ତାପ କଟିଯାଏ। ତାଙ୍କୁ ଯିଏ ଯେଉଁ ରୂପରେ ଭାବିବ ସେ ସେହି ରୂପରେ ତାକୁ ଦେଖାଦିଅନ୍ତି। ସେହି ରାମ, ସେହି କୃଷ୍ଣ, ସେହି ନୃସିଂହ, ସେହି ବାମନ, ସେହି ମହାଦେବ, ସେହି ମଧ୍ୟ ଦୁର୍ଗା ପୁଣି କାଳିକା, ସେହି ପୁଣି ଅଲେଖ ବ୍ରହ୍ମ ନିରଞ୍ଜନ। ମହାମହାଭକ୍ତମାନେ ସାଧୁସନ୍ଥମାନେ ସେହି ଦାରୁବ୍ରହ୍ମଙ୍କ ଭେଦ ପାଇଛନ୍ତି, ତାଙ୍କ ଭିତରେ ଅପୂର୍ବ ପଦାର୍ଥ ପ୍ରତ୍ୟକ୍ଷ କରିଛନ୍ତି। ଏମନ୍ତ ପ୍ରଭୁଙ୍କୁ ନ ଦେଖିଲେ ଏ ଜୀବନ ବୃଥା, ଏମନ୍ତ ପ୍ରଭୁଙ୍କ ଭାବ ନ ପାଇଲେ, ରସ ନ ପାଇଲେ ଏ ମାନବ ଶରୀର ଦେଖି କି ସୁଖ ମିଳିବ, ଏ ତ ଅନିତ୍ୟ ସଂସାର। ଦାସେ ଆଉ କାଳ ବିଳମ୍ବ ନ କରି ଯାତ୍ରୀମାନଙ୍କ ସଙ୍ଗେ ପୁରସ୍ତମ ଚାଲିଲେ। ଲକ୍ଷ ଲକ୍ଷ ଯାତ୍ରୀ ବଡ଼ଦାଣ୍ଡରେ ଚାଲିଥାନ୍ତି। ରଥ ଭିତରେ ଶ୍ରୀଜଗନ୍ନାଥଙ୍କ ବାମନ ରୂପ ଦେଖି ମନୁଷ୍ୟ ଜନ୍ମକୁ ସାର୍ଥକ କରିବେ। ବଡ଼ଦାଣ୍ଡରେ ସୋରିଷ ପକାଇବାକୁ ଜାଗା ନାହିଁ। ସମସ୍ତେ ଚକିତ ଆଖିରେ ବଡ଼ଦେଉଳ ମୁହାଁ, କେହି କେହି ଦୁଇ ହାତ ଉପରକୁ ଟେକି ଉଚ୍ଚସ୍ୱରରେ ହରିଧ୍ୱନି କରି ଉନ୍ମାଦପାୟ ନୃତ୍ୟ କରୁଛନ୍ତି। ଦଳ ଦଳ ଭକ୍ତ କୀର୍ତ୍ତନ ଭଜନ କରୁଛନ୍ତି। ଦାସେ ବଳଗଣ୍ଡି ପାଖରେ ପହଞ୍ଚି ସେହି ଭକ୍ତିବିହ୍ୱଳ ଜନସମୁଦ୍ରକୁ ଦେଖି ପ୍ରେମ ଭକ୍ତିରେ ଥରିବାକୁ ଲାଗିଲେ। ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଛଳ ଛଳ ଆଖିରେ ଭକ୍ତ ଓ ସାଧୁସନ୍ଥଙ୍କର ପାଦ ଛୁଇଁ ମୁଣ୍ଡରେ ସେ ରଜବୁଡ଼ି ହେଲେ। ଆହା, କେଉଁ କେଉଁ ଦେଶରୁ କେତେ କଷ୍ଟ ସହି ଏମାନେ ଆସିଛନ୍ତି! ଏହି ଭକ୍ତମାନଙ୍କ ହୃଦୟରେ ସେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହି ଭକ୍ତମାନଙ୍କର ପାଦଧୂଳି ଯେମିତି ମୋ ମଥାରେ ଚିରଦିନ ରହିଥାଉ। ଭକ୍ତମାନଙ୍କୁ ଯଥାବିଧି ପ୍ରଦକ୍ଷିଣ କରିସାରି ଦାସିଆ ପାଗଳ ପ୍ରାୟ ସେହି ଜନସମୁଦ୍ରକୁ ପହଁରି ପହଁରି କେତେବେଳେ ଯାଇ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ସମ୍ମୁଖରେ ଠିଆ ହୋଇ ଯାଇଛନ୍ତି, ସେ କଥା ତାଙ୍କୁ ଜଣାନାହିଁ। ନନ୍ଦିଘୋଷ ରଥରେ ବସିଛନ୍ତି ମହାପ୍ରଭୁ ପୁରୁଷୋତ୍ତମ। କଳା ଘୁମର ମେଘ ଭଳି ଶ୍ରୀମୁଖ ଓହଳି ପଡ଼ୁଛି। ପ୍ରଭୁଙ୍କର ଚକା ଆଖି ଚନ୍ଦ୍ରସୂର୍ଯ୍ୟ ଭଳି ଦାଉ ଦାଉ ଜଳୁଛି। ଶିରରେ ହୀରା ଲୀଳା ମଣି ମାଣିକ୍ୟ ମଣ୍ଡିତ ସୁବର୍ଣ୍ଣ ମୁକୁଟ ଅଗ୍ନିଶିଖା ପ୍ରାୟ ଝଟକୁଛି। ଗଳାରେ କେରାକେରା ଦୟଣାର ମାଳ, ଖୁଣ୍ଟିଆମାନେ ମଣିମା ମଣିମା ଡାକ ଛାଡ଼ୁଛନ୍ତି। ପଣ୍ଡା ପଢ଼ିଆରୀମାନେ ଭକ୍ତମାନଙ୍କର ଶୁଭମନାସି ଉଚ୍ଚସ୍ୱରରେ ମହାବାହୁ ରକ୍ଷା କର ବୋଲି ଡାକ ପକାଉଛନ୍ତି। ମହାପ୍ରଭୁ ସୁରଙ୍ଗ ଅଧରରେ ହସିଦେଇ ଦୁଇ ବିପୁଳ ବାହୁ ବିସ୍ତାର କରି ବ୍ରାହ୍ମଣଙ୍କଠାରୁ ଚଣ୍ଡାଳ ଯାଏ, ପଣ୍ଡିତଙ୍କଠାରୁ ମୂର୍ଖ ଯାଏ, ଧନୀ କି ଦରିଦ୍ର, କି ସାଧୁ କି ପାପୀ, କି ଯୋଗୀ କି ଭୋଗୀ, ସମସ୍ତଙ୍କୁ କୋଳ କରି କୃତାର୍ଥ କରିବା କାରଣେ ଉଭାରି ରହିଛନ୍ତି। ଆହା, କି ଶୋଭାବନ ଦିଶୁଛି ରେ! କି ପୁଣ୍ୟ କରିଥିଲି ମୁଁ, କି ଭାଗ୍ୟ ମୋର ଉଦୟ ହେଲା ସତେ! କି ଦୃଶ୍ୟ ଦେଖୁଛି ଏ ମୋର ପାପ ଆଖି! ଏ ସ୍ୱପ୍ନ ନା ସତ? ଏ କ'ଣ ସେହି ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମଚନ୍ଦ୍ର? ଏ କ'ଣ ସେହି ଯଶୋଦା ଦୁଲାଳ ନନ୍ଦନନ୍ଦନ? ଏଇ କ'ଣ ତେବେ ଅଲେଖ ନିରଞ୍ଜନ ପରମ ବ୍ରହ୍ମ? ଦାସୀ ଆଉ କିଛି ଭାବିପାରିଲେ ନାହିଁ। ମଥାରେ ହାତ ରଖି ସେହି ଚକାଡ଼ଳାଙ୍କୁ ଚାହିଁ ଚାହିଁ ଭୋ ଭୋ ହୋଇ କାନ୍ଦି ଉଠିଲେ। ରଙ୍ଗ ଅଧର ଚକାଡ଼ୋଳା ଦେଖି ଭାବରେ ହେଲା ଭଳା, ଚାହିଁଲା ପ୍ରଭୁ ଚତୁର୍ଭୁଜ, ବୋଇଲା ନମୋ ଦେବରାଜ। ମୁଁ ମହାପାପୀ ଏ ଜଗତେ, ମୋତେ ଉଦ୍ଧର ଜଗନ୍ନାଥେ, ନକର ମୋ ବିଷୟ ହେଳା, ମୋ ହୃଦେ ଜ୍ଞାନଦୀପ ଜାଳ, ତୁମ୍ଭେ ଯେ ପତିତ ପାବନ, ମୋତେ ଉଦ୍ଧର ଭଗବାନ, ବୋଇଲା ତୁମ୍ଭେ ମାତ୍ର ସତ୍ୟ, ମିଥ୍ୟା ଏ କେବଳ ଜଗତ। ସତକୁ ସତ ଦାସିଆଙ୍କ ହୃଦୟରେ ସେହି ମୁହୂର୍ତ୍ତରୁ ଜ୍ଞାନ ଭକ୍ତିର ଦୀପ ଚିରଦିନ ଲାଗି ଜଳି ଉଠିଲା। ଆଉ ସେହି ଆଲୋକରେ ତାଙ୍କର ଚାରିଆଡ଼ ହୋଇଉଠିଲା ଆଲୋକମୟ, ସବୁଆଡ଼େ ଦିଶିଲା ଜଗନ୍ନାଥମୟ। ଯୁଆଡ଼କୁ ଚାହାନ୍ତି ଦାସେ, ସେଣେ ଦିଶନ୍ତି ଚକାଡ଼ଳା, ଆଉ ସୁରଙ୍ଗ ଅଧରରେ ତାଙ୍କର ମନ୍ଦ ମନ୍ଦ ହସ। ଦାସଙ୍କୁ ଆଉ କେହି ପର ବୋଲି ମନେ ହେଲେ ନାହିଁ। ଜଗନ୍ନାଥେ ସତେ ଯେମିତି ଏହିସବୁ ଗଛ ବୃକ୍ଷ ପଶୁ ପକ୍ଷୀ ନର ନାରୀ ସବୁଆଡ଼େ ଉଭା ହୋଇଯାଇଛନ୍ତି, ଆତଜାତ ହେଉଛନ୍ତି, ଦାସଙ୍କ ହୃଦୟରେ ସର୍ବଦା ଜଗନ୍ନାଥ ନୃତ୍ୟ କଲେ କି ସତେ! ସେହି ବଡ଼ଦାଣ୍ଡରେ ସେଦିନ ରାତିଟା କଟିଲା। ବଡ଼ଦାଣ୍ଡର ପବିତ୍ର ଧୂଳିରେ ଶୋଇ ଦାସେ ମନେ କଲେ, ସତେକି ସେ ବୈକୁଣ୍ଠ ଧାମରେ ଆସି ପହଞ୍ଚି ଯାଇଛନ୍ତି। ଏଠି ଏତେ ଆନନ୍ଦ, ଏତେ ଆହ୍ଲାଦ, ଏତେ ପବିତ୍ରତା! ରାତିଯାକ ଆଖି ବୁଜି ପଡ଼ିଥାନ୍ତି ଦାସେ, କିନ୍ତୁ ତାଙ୍କ ଭିତରେ ସେ ଅଧା ଶୁଆ ଅଧା ଚିଆଁ ରହି କିଏ ଯେମିତି
ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରତ୍ୟକ୍ଷ କରୁଥାନ୍ତି। ତା ପରଦିନ ଗ୍ରାମବାସୀଙ୍କ ସହ ଦାସେ ଶ୍ରୀକ୍ଷେତ୍ରରୁ ଫେରିଲେ ଆପଣା ଗ୍ରାମକୁ। ଗାଧୋଇ ସାରି ଭୋଜନ ପାଇଁ ବସିଲେ। ଭୋଜନ ପାଇଁ ସିନା ବସିଥାନ୍ତି, କିନ୍ତୁ ଭୋକ ଶୋଷ ନଥାଏ। କ୍ଷୁଦାତୃଷା କାହୁଁ ବାଧିବ ଯେ? ଯାହାର ଆତ୍ମାରେ ପରମ ପୁରୁଷ ଜାଗି ଉଠିଲେଣି, ଯାହାର ଆତ୍ମା ସେହି ପୁରୁଷୋତ୍ତମଙ୍କର ଭାବରେ ରମିଲାଣି, ତାର ଆଉ କ'ଣ ଭେଦେହ ଭାବ ଥାଏ? ସେଦିନ ଦାସଙ୍କ ପତ୍ନୀ ନୂଆ ଚାଉଳର ପେଜରେ ଯାଉ କରିଥାନ୍ତି। ଗୋଟିଏ ନାଲିଆ ପଲମରେ ଯାଉତକ ପୁରାଇ ତା ଉପରେ ଦୁଇ ମେଞ୍ଚା ଶାଗ ଖଡ଼ା ଶାଗରୁ ମେଞ୍ଚାଏ ଆଉ ସଜନା ଶାଗରୁ ମେଞ୍ଚାଏ ଏତକ ଥୋଇ ଦାସଙ୍କ ଆଗରେ ବାଢ଼ିଦେଲେ। ଦାସେ ତ ତଳକୁ ମୁହଁ ପୋତି ତନ୍ମୟ ଭାବରେ ବସିଥାନ୍ତି। ଯେମିତି ସେହି ପେଜ ପଲମଟିକୁ ଚାହିଁଥିଲେ, କ'ଣ ଦେଖିଲେ? ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟ ଧବଳ ପେଜ ସର, ତା ମଧ୍ୟ ଶାଗ ଦିଶେ କଳା ବୋଲେ ସେ ଶ୍ୱେତ ପଦ୍ମ ଡୋଳା। ଏଜେ ସେ ବଳିଆର ଭୁଜ ଦୀନବନ୍ଧୁ ଚକାଡୋଳାର ଶ୍ରୀମୁଖ ପ୍ରାୟ ଦିଶୁଛି। ଆହା କି ଶୋଭାବନରେ ଅବିକଳ ମହାପ୍ରଭୁଙ୍କ ମୁଖଚନ୍ଦ୍ର! ସେଇଭଳି ଚକା ଆଖି, ସେଇଭଳି ଅଳ୍ପ ଅଳ୍ପ ହସରେ ରଙ୍ଗା ଅଧର ଉଛୁଳି ପଡ଼ୁଛି। ହେ ପ୍ରଭୁ, ଏ କି ଲୀଳା ତୁମର! ତାହେଲେ ତାହେଲେ ଏହା ମୁଁ ଖାଇବି କେମନ୍ତେ ବୋଲି ଭାବନା କରି ଚିତ୍ତେ ଦେହ ହୋଇଲା କମ୍ପମାନ, ବଦନୁ ନସ୍ଫୁରେ ବଚନ, ନେତ୍ର ଯୁଗଳୁ ଲୁହ ଗଳି ଟାଙ୍କରି ଗଲା ରୋମାବଳି, ଉଠିଲା ବାଇ ପ୍ରାୟ ହୋଇ। ଦାସେ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ, ଖାଇବା ପାଖରୁ ଉଠି ପଡ଼ିଲେ। ଦୁଇ ହାତ ଉର୍ଦ୍ଧ୍ୱକୁ ତୋଳି ଜଗନ୍ନାଥ ହୋ ଜଗନ୍ନାଥ ହୋ ବୋଲି ବୋବାଳି ଛାଡ଼ି ନାଚିବାକୁ ଲାଗିଲେ। କେତେବେଳେ ପୁଣି ଦୁଇ ହାତରେ ତାଳି ମାରି ଏଣୁତେଣୁ ପ୍ରଳାପ କରିବାକୁ ଲାଗିଲେ। ଦାସଙ୍କ ଚିତ୍ତରେ ଭାବବିନୋଦିଆଙ୍କ ସ୍ପର୍ଶ ଲାଗିଛି, ତାଙ୍କର ଆଉ କ'ଣ ବାହ୍ୟଜ୍ଞାନ ଅଛି? ପତ୍ନୀ ବିଚାରି ଏ ଦୃଶ୍ୟ ଦେଖି ପ୍ରମାଦ ଗଣିଲେ। ହାଏ, ମୋର ଦେବତା ପ୍ରାୟ ଏ ନିରୀହ ସ୍ୱାମୀଙ୍କର କ'ଣ ହେଲା? ଜଣ ଜଣ କରି ଗ୍ରାମବାସୀଙ୍କ ପାଖକୁ ଯାଇ ସେମାନଙ୍କ ପାଦ ତଳେ ନେହୁରା ହେଲେ। ମହାଜନମାନେ, ମୋତେ ରକ୍ଷା କର, ମୋ ସ୍ୱାମୀ କାହାର କିଛି ଅନିଷ୍ଟ କରିନାହାନ୍ତି। ଆପଣମାନଙ୍କ ସାଙ୍ଗରେ ସେ କାଲି ପୁରସ୍ତମ ଯାଇଥିଲେ, ସେଠି କିଏ କ'ଣ ବାଦରେ ତାଙ୍କ ମୁଣ୍ଡକୁ ଗୁଣି କରି ବିଗାଡ଼ି ଦେଇଛି, ସେ ତ ପାଗଳ ପ୍ରାୟ ହୋଇଗଲେଣି। ମୁଁ ଆଉ କେମିତି ବଞ୍ଚିବି? ମୋତେ ଆପଣମାନେ ସାହା ହୁଅନ୍ତୁ। ଏକଥା ଶୁଣି କେତେକ ଗ୍ରାମବାସୀ ଦାସଙ୍କ ପାଖକୁ ଆସିଲେ। ଜଣେ ବିଜ୍ଞ ନୈଷ୍ଠିକ ବ୍ରାହ୍ମଣ ତାଙ୍କୁ ଧୀର ଭାବରେ ପଚାରିଲେ, ଆହେ ଦାସେ, ତୁମେ ତୁମର ଖାଦ୍ୟ ନ ଖାଇ ଏପରି ପାଗଳ ପ୍ରାୟ ଡେଉଛ କାହିଁକି? ତୁମର ସ୍ତ୍ରୀ ତୁମର ଏ ଅବସ୍ଥା ଦେଖି ବଡ଼ ବିକଳ ହେଉଛନ୍ତି, ତୁମେ କ'ଣ ଏତିକ ବୁଝିପାରୁନ? ଆଚ୍ଛା, ଆମେ ପଚାରୁଛୁ, ତୁମକୁ କ'ଣ କିଏ ଶତ୍ରୁପଣରେ ଗୁଣିଗାରେଡ଼ି କରିଦେଇଛି? ତୁମକୁ କ'ଣ କିଏ ବୀରବେତାଳ ପେଶିଛି? କାହିଁକି ତାହେଲେ ତୁମେ ଭୋଜନ ନକରି ଏମନ୍ତ ବାଇ ପ୍ରାୟ ହେଉଛ, ପ୍ରଳାପ କରୁଛ? ଆମେ ଆଶଙ୍କା କରୁଛୁ ତୁମର ବୋଧେ ମସ୍ତିଷ୍କ ବିକୃତି ଘଟିଛି। ସେହି ବୃଦ୍ଧ ସୁଗାନୀ ବିପ୍ରଙ୍କର ଏହି କୋମଳ ବାକ୍ୟ ଶୁଣି ଦାସେ ଛଳ ଛଳ ଆଖିରେ ତାଙ୍କ ମୁହଁ ଆଡ଼କୁ ଚାହିଁ କହିଲେ, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟ ଶାଗ ଦିଶେ କଳା, ସାକ୍ଷାତ ପଦ୍ମଡୋଳା ଏହି ଗୋଳି କିରୂପେ ଖାଇବୁଇଁ। ଏତକ କହି ଦାସେ ଭକ୍ତିଭୋଳରେ ପୁଣି ଉଦଣ୍ଡ ନୃତ୍ୟ କରିବାକୁ ଲାଗିଲେ। ପାଟି ଖନିବାରେ ଯାଉଥାଏ, କିନ୍ତୁ ଶେଷ ପଦଟିକୁ ବାରମ୍ବାର ଗାଇ ଚାଲିଥାନ୍ତି। ଏହି ଆଲୋକିତ ବାକ୍ୟ ଶୁଣି ସେହି ସୁଜ୍ଞାନୀ ବିପ୍ରମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ତାଙ୍କର ହୃଦ ମଧ୍ୟ ବିଚାରିଲେ, ଦାସିଆ ଜାତିରେ ବାଉରି ହେଲେ କ'ଣ ହେଲା? ତାଙ୍କ ଭିତରେ ବିଷ୍ଣୁ ଭାବ ଉଛୁଳିଲାଣି, ଏ ନିଶ୍ଚୟ ଜଣେ ବଡ଼ ଭକ୍ତ, ଛଦ୍ମରେ ଅଭିଶାପ ପାଇ ବାଉରି କୂଳରେ ଜନ୍ମ ହୋଇଛନ୍ତି। ପ୍ରକୃତରେ ଯିଏ ଭଗବାନଙ୍କର ଭାବ ପାଇଛି ସେ ପରମ ବୈଷ୍ଣବ। କେତେକ ଜ୍ଞାନୀ ଭକ୍ତ ଭଗବତ ପରାୟଣ ବ୍ରାହ୍ମଣ ଦାସଙ୍କୁ ଭକ୍ତିଭରେ ନମସ୍କାର କରି ତାଙ୍କଠାରୁ ବିଦାୟ ନେଲେ। ମାତ୍ର ଏଣେ ଉଦାତ ଦାସଙ୍କର ପତ୍ନୀଙ୍କୁ ଡାକି କହିଲେ, ଦେଖ ମା, ତୁମ ସ୍ୱାମୀ ଜଣେ ଅଲୌକିକ ଭକ୍ତ ବୋଲି ଆମର ଧାରଣା ହେଉଛି। ସେ ପାଗଳ ସତ, ମାତ୍ର ଭଗବାନଙ୍କ ଭାବରେ ପାଗଳ। ତୁମେ ତାଙ୍କୁ ଯାଉ ଆଉ ଶାଗକୁ ଅଲଗା ଅଲଗା ପାତ୍ରରେ ରଖି ଖାଇବାକୁ ଦିଅ। ଜଗନ୍ନାଥଙ୍କୁ ଡାକ, ସେ କେବଳ ତାଙ୍କୁ ସମ୍ଭାଳି ପାରିବେ, ଆମ୍ଭେମାନେ ଏଥିଲାଗି ଭାଜନ ନୁହଁ। ସେଦିନ ଯାଉ ଆଉ ଶାଗକୁ ପୃଥକ୍ କରି ଖାଇବାକୁ ବାହାରିଥିଲେ ଦାସଙ୍କର ପତ୍ନୀ।
ବହୁ ସମୟ ପରେ ଦାସୀ ପ୍ରକୃତିସ୍ଥ ହେଲା ପରେ ସେତେକ ଦ୍ରବ୍ୟ ଜଗନ୍ନାଥଙ୍କୁ ସମର୍ପଣ କରି ଭୋଜନ କଲେ। କଥା ଏତିକିରେ ସରିଲା ନାହିଁ। ସେହିଦିନଠାରୁ ଦାସଙ୍କ ଜୀବନରେ ଆସିଲା ଅପୂର୍ବ ପରିବର୍ତ୍ତନ। ଦୟା, ବିନୟ, ଶାନ୍ତି, ଅହିଂସା, ପ୍ରେମ ଆଦି ଭାବରେ ପରିପୂର୍ଣ୍ଣ ହୋଇଉଠିଲା ତାଙ୍କର ଅନ୍ତର। ଚାରିଆଡ଼େ ଯେତେ ଯାହା ଶବ୍ଦଧ୍ୱନି ସବୁ ତାଙ୍କୁ ଶୁଭିଲା ଜଗନ୍ନାଥଙ୍କର ଘଣ୍ଟାଧ୍ୱନି ଭଳି। ଦାସଙ୍କ ଭିତରେ ଆଉ ମାନ ଅପମାନ, ଭଲ ମନ୍ଦ, ସତ୍ୟ ମିଥ୍ୟା, ପାପ ପୁଣ୍ୟ ଭେଦଭାବ ରହିଲା ନାହିଁ। ଦିନକର ରାତିରେ ଦାସେ ଶୋଇଥାନ୍ତି, ପାହାନ୍ତା ପହରକୁ ସ୍ୱପ୍ନ ଦେଖିଲେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ତାଙ୍କ ଆଗରେ ଉଭା ହୋଇଗଲେ। ରଙ୍ଗ ଅଧରରେ ମନ୍ଦ ମନ୍ଦ ହସି କହିଲେ, ଆହେ ଦାସ, ମୁଁ ଭାବଗ୍ରାହୀ। ତୋର ଅନାବିଳ ନିଷ୍କାମ ଭକ୍ତିରେ ମୁଁ ତୋ ଉପରେ ଖୁବ୍ ପ୍ରସନ୍ନ ହୋଇଛି। ତୁ ତୋର ମନମତ ବର ମାଗ। ଦାସିଆ ସେହି ଜ୍ୟୋତିର୍ମୟ ପୁରୁଷୋତ୍ତମଙ୍କର ରୂପକୁ ଦେଖି ମୋହିତ ହୋଇଗଲେ। ତାଙ୍କର ଅମୃତ ବଚନ ଶୁଣିବା ମାତ୍ରେ ତାଙ୍କ ହୃଦୟ ଉତ୍ଫୁଲ୍ଲ ହୋଇଗଲା। ଦେହସାରା ଅଷ୍ଟସାତ୍ୱିକ ଭାବରେ ପୂରିଗଲା। ସେ ଭାବବିହ୍ୱଳ ହୋଇ କହିଲେ, ମହାପ୍ରଭୁ, କି ବର ମୁଁ ମାଗିବି? ଆପଣ ଯେ ମୋ ଭଳି ନିଚ ଜାତି ହୀନମତୀ ପାପାତ୍ମା ଆଗରେ ଉଭା ହେଲେ ସେତିକି ମୋର ଯଥେଷ୍ଟ। ବ୍ରହ୍ମା, ଶିବ, ଇନ୍ଦ୍ରାଦି ଦେବଗଣ, ଋଷି, ମୁନି, ତପି ଯାହାଙ୍କର ଦର୍ଶନ ପାଇପାରୁନାହାନ୍ତି ସେ ମୋ ଭଳି ଛାର ପାଇଁ ସୁଲଭ ହୋଇଛନ୍ତି। ଆପଣ କୃପାର ସମୁଦ୍ର, କି ବର ମାଗିବି? ମୋତେ ଏତିକି କୃପା କର ଯେମିତି ମୋର ଏ ନିଦ ଭାଙ୍ଗିବା ମାତ୍ରେ ଏ ସ୍ୱପ୍ନ କଥା ମୋର ଦିନରାତି ମରିବା ଯାଏଁ ମନେ ରହିବ। ଏ ପୁଣ୍ୟ ଦର୍ଶନ ଯେମିତି ମୋର କଦାପି ବିସ୍ମରଣ ନହେବ। ଜଗନ୍ନାଥ ହସ ହସି କହିଲେ, ତଥାସ୍ତୁ, ତୁ ଆଉ ଗୋଟିଏ ବର ମାଗ। ଦାସେ ସେହି ମନୋହର ବିଭୂମୂର୍ତ୍ତିଙ୍କୁ ବିହ୍ୱଳ ଆଚ୍ଛନ୍ନ ଦୃଷ୍ଟିରେ ଚାହିଁ କହିଲେ, ସ୍ୱାମୀ, ମୁଁ ଛାର ଚାଣ୍ଡାଳ ହୀନ ଜାତି, ମୁଁ କ'ଣ ଆପଣଙ୍କ ମନ୍ଦିର ଭିତରକୁ ପ୍ରବେଶ କରି ଆପଣଙ୍କୁ ପୂଜାର୍ଚ୍ଚନା କରିପାରିବି? ଆମ ପାଇଁ ପୁରା ବଡ଼ ଦେଉଳ ମନା। ଜଗନ୍ନାଥ ତାଙ୍କର ବିଶାଳ ଦକ୍ଷିଣ ଭୁଜ ଉର୍ଦ୍ଧ୍ୱକୁ ଟିକି ମେଘ ଗମ୍ଭୀର କଣ୍ଠରେ କହିଲେ, ଦାସ, ତୁ ମୋର ପରମ ଭକ୍ତ, ତୋ ପାଇଁ ମୋ ଦେଉଳରେ ପ୍ରବେଶ କରିବା ଦରକାର ନାହିଁ। ନୀଳାଚଳ ଭଳି ତୋର ପ୍ରଶସ୍ତ ଆଉ ଉଚ୍ଚ ହୃଦୟରେ ମୋ ବଡ଼ ଦେଉଳ ସୂକ୍ଷ୍ମ ରୂପେ ସର୍ବଦା ବିଦ୍ୟମାନ ରହିବ, ଆଉ ମୁଁ ତା ଭିତରେ ତୋ ଲାଗି ନିତ୍ୟ ଅବସ୍ଥାନ କରିବି। ତୁ ଯେତେବେଳେ ମୋତେ ଯେଉଁ ରୂପରେ ଭଜନ କରିବୁ, ତୋ ହୃଦୟ ଭିତରେ ଥାଇ ମୁଁ ତୋତେ ସେହି ରୂପର ଭାବରେ ଅନୁଭବ ଦେବି। କିନ୍ତୁ ବିଶ୍ୱାସ ରଖ, ଦିନେ ନା ଦିନେ ତୋ ଜାତିର ଲୋକେ ମୋ ବଡ଼ ଦେଉଳରେ ନିଶ୍ଚୟ ପ୍ରବେଶ କରିବାର ଅଧିକାର ପାଇବେ। ଆଉ ଆଜିଠାରୁ ନିଷ୍ଠାପର ବୈଦିକ ବ୍ରାହ୍ମଣମାନେ ମଧ୍ୟ ତୋର ଏ ଅପୂର୍ବ ଭକ୍ତିଚରିତ ସମ୍ମୁଖରେ ଗାନ କରି ଧନ୍ୟ ହେବେ। ଏ ଦିବ୍ୟ ବାଣୀ ଶୁଣି ଦାସଙ୍କ ଆଖିରେ ଲୁହ ପୁରିଗଲା। ତାଙ୍କ ଦେହ, ପ୍ରାଣ ଆଉ ମନ ଲହୁଣୀ ଭଳି ତରଳିଗଲା। ସେ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଛାର ପାଇଁ ଏତେ ଦୟା, ମୋତେ ଏତିକି ଆଜ୍ଞା କର ଦୀନବନ୍ଧୁ, ମୁଁ ଯେବେ ବଡ଼ଦାଣ୍ଡରେ ଠିଆ ହୋଇ ନୀଳଚକ୍ରକୁ ଚାହିଁବି ସେତେବେଳେ ହେ କୃପାନିଧି ଆପଣ ଯେମନ୍ତ ସେଠାରେ ଉଭା ହୋଇ ମୋତେ ରାମକୃଷ୍ଣ ଆଦି ରୂପରେ ଦର୍ଶନ ଦେବେ। ଭକ୍ତ ଅଧୀନ ଜଗନ୍ନାଥ କହିଲେ, ତଥାସ୍ତୁ ତଥାସ୍ତୁ। ଦାସ, ମୁଁ ତୋତେ ଏହା ସଙ୍ଗେ ଆଉ ଗୋଟିଏ ବର ଦେଉଛି। ତୁ ମୋ ପାଇଁ ଯେବେ ଯାହା କିଛି ନୈବେଦ୍ୟ ପଠାଇବୁ ବା ଲାଗି କରିବୁ, ମୁଁ ସେସବୁ ମୋ ନିଜ ହାତ ବଢ଼ାଇ ଗ୍ରହଣ କରିବି। ଏତେକ ଶୁଣି ଦାସ ଆଉ ସମ୍ଭାଳି ପାରିଲେ ନାହିଁ। ତାଙ୍କୁ ଲାଗିଲା ଭାବରେ ପୂର୍ଣ୍ଣ ହୋଇ ତାଙ୍କର ସାମାନ୍ୟ ଛାତି ନିଶ୍ଚୟ ଫାଟିଯିବ। ସେ ସେହି ମୂର୍ତ୍ତି ଆଗରେ ଗଡ଼ ଖାଲି ପଡ଼ି କାନ୍ଦି କାନ୍ଦି କହିଲେ, ଆହା, ହେ କୃପା ପାରାବାର, ହେ ପତିତ ପାବନ, ହେ ଦୀନବନ୍ଧୁ, ମୁଁ ଛାର ପାପି ଲାଗି ତୁମର ଏତେ ଦୟା, ଏତେ ମାୟା, ଆହା, ଏଇ ମୁହୂର୍ତ୍ତରେ ମୋତେ ମରଣ ହୋଇଯାଆନ୍ତ କି? ଆଉ କ'ଣ ଏ ବେଳାଠାରୁ ଅଧିକ ପୁଣ୍ୟ ଆନନ୍ଦର ବେଳା ମୋ ମରଣ ପାଇଁ ମୁଁ ଆଉ ପାଇବି? ହେ କୃପାନିଧି, ହେ ଦୀନବନ୍ଧୁ, ହେ ପତିତ ପାବନ, ଏଇ ମୁହୂର୍ତ୍ତରେ ମୋର ଜୀବନ ଯାଉ। ନିଦରେ ହଠାତ୍ ପିଳିବିଳି ଉଠିଲେ ଦାସେ। ପାଖରେ ପତ୍ନୀ ଶୋଇଥିଲେ, ତାଙ୍କର ନିଦ ଭାଙ୍ଗିଗଲା। ରାତି ପାହିଲାଣି ହେଲେ ସୂର୍ଯ୍ୟ ଉଦୟ ଖୁବ୍ ଡେରି ଅଛି। ସେ ସ୍ୱାମୀଙ୍କ ଦେହକୁ ହଲେଇ କହିଲେ, ହୈହୋ, ଉଠ, ଏମିତି କ'ଣ ପାଗଳଙ୍କ ଭଳି ହେଉଛ? ଦାସିଆଙ୍କ ନିଦ ପୁରା ଭାଙ୍ଗିଗଲା। ସ୍ୱପ୍ନର ପ୍ରଭାବ କିନ୍ତୁ ତଥାପି କଟିନାହିଁ। ଘଡ଼ି ଏକାଳ ସେ ଗୁମ୍ ହୋଇ ବସି ରହିଲେ। ତାପରେ ସାମାନ୍ୟ ପ୍ରକୃତିସ୍ଥ ହୋଇ ଭାବିଲେ, ଇଏ କ'ଣ, ମୁଁ ସ୍ୱପ୍ନ ଦେଖୁଥିଲି ନା ବର୍ତ୍ତମାନ ସ୍ୱପ୍ନ ଦେଖୁଛି, ଏ ସତ୍ୟ ନା ମାୟା।
ଜାଗରଣ ନା ସ୍ୱପ୍ନ? ସ୍ୱପ୍ନ କ'ଣ? ଭଗବାନଙ୍କୁ ଦେଖିବା, ତାଙ୍କ ସଙ୍ଗେ କଥାବାର୍ତ୍ତା ହେବା ବ୍ୟାପାର କ'ଣ ସ୍ୱପ୍ନ? ଏହା ଯଦି ସ୍ୱପ୍ନ, ତେବେ ବର୍ତ୍ତମାନ ମୁଁ ଯାହା ସବୁ ଦେଖୁଛି ଶୁଣୁଛି ଏଇଟା ହିଁ କେବଳ ସତ୍ୟ? କିମ୍ବା ଈଶ୍ୱରଙ୍କୁ ଦେଖିବାଟା କେବଳ ମାତ୍ର ସତ୍ୟ, ଆଉ ସବୁ ଦେଖିବା କ'ଣ ସ୍ୱପ୍ନ ଅଳିକ? ସ୍ତ୍ରୀଙ୍କୁ କହିଲେ, ବୁଝିଲୁ, ତୁ କ'ଣ ବିଶ୍ୱାସ କରିବୁ, ପରତେ ଯିବୁ? ମୁଁ ଜଗନ୍ନାଥଙ୍କୁ ଦେଖିଲି, ତାଙ୍କ ସଙ୍ଗେ କଥାବାର୍ତ୍ତା କଲି, ଆଉ ମୋତେ କିଛି ପଚାରୁ ନାହିଁ, ମୁଁ କିଛି କହିପାରିବି ନାହିଁ। ମୋ ଭିତରେ ମଣ୍ଡା ପିଠା ଭଳି ପୁରିଗଲା ପରିକା ଲାଗୁଛି, ମୋତେ ଆଉ କିଛି ସ୍ଫୁରୁ ନାହିଁ। ଆପଣାର ଏହି ଈଶ୍ୱର ଭଳା ସ୍ୱାମୀଙ୍କର ଆଖି ଦୁଇଟିକୁ ଚାହିଁ ରହିଲେ ପତ୍ନୀ। ତାଙ୍କ ମନ ସ୍ୱାମୀଙ୍କ ପ୍ରତି ମାୟାରେ ଲୁଳି ହୋଇଗଲା। ଆହା, କେତେ ପୁଣ୍ୟବନ୍ତ ପୁରୁଷର ହାତ ମୁଁ ଧରିଛିଟି! ସ୍ୱାମୀଙ୍କ ଆଖି ଭିତରେ ଏ କି ଭାବ ଲାଗିଛି! ସତେକି ଚଢ଼େଇ ଟିମ ଥାପୁଛି। ଆହା, ମରିଯାଉଥା ଟିମୁ, ତୁମେ ତ ମୋର ଜୀବଜୀବନ, ମୋର ପରାଣ ଧନ, ମୋର ଦୁଃଖୀ ସ୍ୱତର ଜଗନ୍ନାଥ। ଏତିକି କହି ସେ ସ୍ୱାମୀଙ୍କ ପାଦ ଧରି ପ୍ରେମ ଭକ୍ତିରେ ବିହ୍ୱଳତାରେ କାନ୍ଦି ଉଠିଲେ। କିଛିଦିନ ଏମିତି ବିତିଯାଏ, ଦାସେ ସେହି ଭାବରେ ଦିନରାତି ଭୋଳ ହୋଇଥାନ୍ତି। ଦିନେ ଖଣ୍ଡିଏ ଗାମୁଛା ବୁଣି ସେ ତାକୁ ବିକିବାକୁ କଲେ ନିକଟରେ ବ୍ରାହ୍ମଣ ଶାସନ, ସେଠାରେ ମହାନ ପଣ୍ଡିତ ବେଦାନ୍ତି ବ୍ରାହ୍ମଣ ସନାତନ ମିଶ୍ରଙ୍କ ଘର। ସେ ବରାଦ ଦେଇଥିଲେ ଗାମୁଛାଟି। ଗାମୁଛାଟିକୁ ଶୁଖିଲା କଦଳୀ ପତ୍ରରେ ଗୁଡ଼ାଇ କାଖରେ ଯାକି ଦାସେ ମିଶ୍ରଙ୍କ ଘର ପାଖରେ ପହଞ୍ଚିଲେ। ଦୁଆର ମୁହଁରେ ପହଞ୍ଚିବା ମାତ୍ରେ ତାଙ୍କର ଆଖି ପଡ଼ିଲା, ପିଣ୍ଡା ତଳକୁ ବାମନ ନଡ଼ିଆ ଗଛଟିଏ ଡାଳ ମେଲାଇ ଉଭା ହୋଇଛି। ଗଛଟିର ରୂପ ଆକୃତି ଦେଖିଲେ ପେଟ ପୁରିଯିବ, ମାତ୍ର ସେଥିରେ ଫଳିଛି ଗୋଟିଏ ମାତ୍ର ନଡ଼ିଆ, ହେଲେ ଭାରି ପରିପୁଷ୍ଟ ନଡ଼ିଆଟିଏ, ରଙ୍ଗ ଧରିଛି ଗେରୁଆ ବର୍ଣ୍ଣ। ଗଛଟିକୁ ଆଉ ତା'ର ଏଇ ଏକମାତ୍ର ପରିପୁଷ୍ଟ ଭଙ୍ଗୀ ରଙ୍ଗୀ ନଡ଼ିଆଟିକୁ ଦେଖି ଦାସଙ୍କର ମନ ଭାରି ଆହ୍ଲାଦ ହେଲା। ସେ ଭାବିଲେ, ଏ ବଡ଼ ଲକ୍ଷଣବନ୍ତ ଗଛ, ଏ ଶ୍ରୀଫଳଟି ନିଶ୍ଚୟ ଦେବଭୋଗ୍ୟ ପଦାର୍ଥ, ଏଇଟିକୁ ମିଶ୍ରଙ୍କଠାରୁ କିଣି ସେ ଜଗନ୍ନାଥଙ୍କୁ ଅର୍ପଣ କରିବେ। ଏ ପ୍ରସ୍ତାବ ଶୁଣୁ ଶୁଣୁ ସନାତନ ମିଶ୍ର କହିଲେ, ଆରେ ଦାସ, ଏ ଗଛଟି ବଡ଼ ଲକ୍ଷଣବନ୍ତ, ଏ ଫଳଟିକୁ ମୁଁ ବ୍ରହ୍ମେଶ୍ୱର ମହାଦେବଙ୍କୁ ଅର୍ପଣ କରିବି ବୋଲି ଭାବିଥିଲି। ମାତ୍ର ଯଦିଶ୍ଚ ତୋର ଏହାକୁ ନେଇ ଜଗନ୍ନାଥଙ୍କୁ ନୈବେଦ୍ୟ କରିବାକୁ ଅଭିଷ୍ଟ ହୋଇଥାଏ, ତେବେ ଏଇ ଗାମୁଛାଟି ବିନିମୟରେ ତୁ ତାକୁ ନେ। ଜଗନ୍ନାଥ ତ ସ୍ୱୟଂ ବ୍ରହ୍ମ ପୁରୁଷୋତ୍ତମ, ସେଇ ହରି ସେଇ ହର, ସେଇ ସୂର୍ଯ୍ୟ ସେଇ ଗଣପତି, ପୁଣି ସେଇ ମଧ୍ୟ ଦୁର୍ଗା, ସେ ପାଇଲେ ସବୁ ଦେବଦେବୀ ପାଇଲା ପରି ହେବ। ପରମ ଆନନ୍ଦରେ ଏ ପ୍ରସ୍ତାବରେ ସମ୍ମତ ହୋଇ ଦାସେ ନଡ଼ିଆଟିକୁ ତୋଳିବା ଉପକ୍ରମ କରୁ କରୁ ଆଶ୍ଚର୍ଯ୍ୟର କଥା, ନଡ଼ିଆଟି ତାଙ୍କ ହାତ ଭିତରକୁ ଟୋକିନା ଗଳି ପଡ଼ିଲା। ନଡ଼ିଆକୁ ହାତରେ ଧରି ଆସୁ ଆସୁ ବାଟରେ ଦାସେ ଦେଖିଲେ, କେତେକ ବ୍ରାହ୍ମଣ ନାନାଦି ନୈବେଦ୍ୟ ଧରି ପୁରୁଷୋତ୍ତମ ଅଭିମୁଖେ ବାହାରିଛନ୍ତି। ସେମାନେ ଟୋକେଇରେ ନଡ଼ିଆ, କଦଳୀ, ଛେନା, ଦୁଧ, ଦହି, ଘୃତାଦି ଦ୍ରବ୍ୟ ଜଗନ୍ନାଥଙ୍କ ମଣୁହି ସକାଶେ ନେଇ ଚାଲିଥିଲେ। ଦାସେ ଭାବିଲେ, ଏଇ ତ ମହେନ୍ଦ୍ର ବେଳା, ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ପୁରସ୍ତମ ଯାତ୍ରୀ ବ୍ରାହ୍ମଣମାନଙ୍କ ପାଦ ତଳେ ପଡ଼ି ଦାସେ କହିଲେ, ଗୋସେଇମାନେ, ମୋର ଛାର ପାପିର ଏତେ ବଡ଼ ଭାଗ୍ୟ ଯେ ବାଟରେ ଆପଣମାନଙ୍କ ଦର୍ଶନ ପାଇଲି। ମୋର ଏତିକି ଅଳି ଆପଣମାନଙ୍କ ଛାମୁରେ, ଆପଣମାନେ ମୋଠାରୁ ଏ ନଡ଼ିଆଟି ନିଅନ୍ତୁ। ଶ୍ରୀଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ନୈବେଦ୍ୟ ମଣହି ଦେବା ଉତ୍ତାରେ ଏ ମୋର ଶ୍ରୀଫଳ ଗୋଟିକ ଧରି ଗରୁଡ଼ ପଛେ ରହିକରି ବୋଲିବ ବାଲିଗ୍ରାମ ଦାସ, ଦେଇଛି ନିଅ ପିତବାସ। ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବେ, ତେବେ ତାଙ୍କୁ ଦେବ, ନୋହିଲେ ଆଣି ମୋତେ ଦେବ। କଥା ଶୁଣି ବିପ୍ରମାନେ ହସିଲେ, ମାତ୍ର ପୁଣି କ'ଣ ମନରେ ବିଚାରି ନଡ଼ିଆଟିକୁ ଗ୍ରହଣ କଲେ। ପୁରୀରେ ପହଞ୍ଚି ଯଥାବିଧି ପୂଜା ସମାପନ କରି ଆପଣା ଆପଣାର ନୈବେଦ୍ୟମାନ ଅର୍ପଣ କଲେ। ତାପରେ ମନେ ପଡ଼ିଲା ବାଲିଗାଁ ଦାସଙ୍କ ନଡ଼ିଆ କଥା। କ'ଣ ହେଉଛି ପରଖିବା ବୋଲି ମନରେ ବିଚାର କରି ଗରୁଡ଼ ଖମ୍ବ ପଛପଟରେ ବ୍ରାହ୍ମଣମାନେ ଆଖି ବୁଝି ଶ୍ରୀଜଗନ୍ନାଥଙ୍କୁ କିଛି ସମୟ ଧ୍ୟାନ କଲେ। ତାପରେ ସମସ୍ତେ ସେ ନଡ଼ିଆଟିକୁ ଏକାବେଳକେ ଧରି ଶ୍ରୀଜଗନ୍ନାଥଙ୍କ ଆଡ଼ୁ ଚାହିଁ ପ୍ରାର୍ଥନା କଲେ, ହେ ପତିତ ପାବନ ଦୀନବନ୍ଧୁ, ବାଲୁଗାଁ ଦାସିଆ ଏ ନଡ଼ିଆଟିକୁ ପଠାଇଛି ଆପଣଙ୍କର ମନ ହିଁ ସକାଶେ। ଆପଣ ଶ୍ରୀହସ୍ତ ବଢ଼ାଇ ନେବେ ତ ନିଅନ୍ତୁ, ନଚେତ୍ ତାଙ୍କର କଥିତ ମୋତେ ଆମେ ନଡ଼ିଆଟିକୁ ତାଙ୍କ ପାଖକୁ ଫେର ଲେଉଟାଣି ନେଇଯିବୁ। ଆଶ୍ଚର୍ଯ୍ୟର କଥା, ବ୍ରାହ୍ମଣମାନେ ଦେଖିଲେ ତାଙ୍କ ଆଖି ଆଗରେ ରତ୍ନ ସିଂହାସନ ପାଖରୁ
ଐରାବତ ହାତୀର ବିରାଟ ଲମ୍ବା ଶୁଣ୍ଢ ପରି ଶ୍ରୀଜଗନ୍ନାଥଙ୍କ ପ୍ରଳମ୍ବ ବାହୁ ଗରୁଡ଼ସ୍ତମ୍ଭ ଯାଏ ଶତ ଶତ ଭକ୍ତ ଦର୍ଶକଙ୍କ ମୁଣ୍ଡ ଉପରେ ଦେଇ ଲମ୍ବି ଆସିଲା ଏବଂ ସେମାନଙ୍କ ହାତରୁ ସେ ନଡ଼ିଆଟିକୁ ନେଇ ପୁଣି ରତ୍ନ ସିଂହାସନରେ କୁଆଡ଼େ ଲୀନ ହୋଇଗଲା। ଏ ଦୃଶ୍ୟ ଦେଖି ବ୍ରାହ୍ମଣମାନେ କେତେ ସମୟ ହତବୁଦ୍ଧି ଓ ହତ୍ପାକ୍ ହୋଇଗଲେ। କି ଆଶ୍ଚର୍ଯ୍ୟର କଥା, ଏମନ୍ତ ଦୃଶ୍ୟ ତ ଏ ଆଖି କେବେ ଦେଖିନଥିଲା। ଏ ସତ୍ୟ ନା କୁହୁକ, କିନ୍ତୁ ଆପଣାର ଆଖିକୁ କେମିତି ଅବିଶ୍ୱାସ କରିବେ ବ୍ରାହ୍ମଣମାନେ। ବାସ୍ତବରେ ଏ ଜଗତରେ ଭକ୍ତ ହିଁ ସବୁଠାରୁ ଶ୍ରେଷ୍ଠ, ଭକ୍ତ ପାଖରେ ଭଗବାନ ଚିରଦିନ ବନ୍ଧା। ହୃଦୟର ଦୃଢ଼ ଭକ୍ତି ଆଗରେ ଏତେ ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ରୀ ପୂଜା ପାର୍ବଣ କିଛି ନୁହେଁ। ଭଗବାନ ଭାବଗ୍ରାହୀ, ଆହା ଆହା କି ଭାଗ୍ୟ ଆମର। ବ୍ରାହ୍ମଣମାନଙ୍କ ଅନ୍ତର ଭାବଭକ୍ତିରେ ତରଳିଗଲା, ସେମାନଙ୍କ ଆଖିରୁ ଝର ଝର ଲୁହ ବହିଗଲା, ମନ ଭିତରେ ସେମାନେ ବାଲୁକାଁ ଦାସିଆଙ୍କ ପାଦ ତଳେ ଲୋଟିଗଲେ। ଭାବିଲେ, ଧନ୍ୟ ଦାସେ, ତୁମେ ନିଜ କୂଳରେ ଜନ୍ମ ହୋଇଛ ସତ, ମାତ୍ର ଆମେ ବ୍ରାହ୍ମଣମାନେ ଆଜି ତୁମ ତପସ୍ୟାର ପୁଣ୍ୟଫଳ ପାଇଲୁ। ଆମେ ଆଜି ତୁମ ଯୋଗୁଁ ମହାପ୍ରଭୁଙ୍କ ମହିମା ପ୍ରତ୍ୟକ୍ଷ ଅନୁଭବ କଲୁ। ସେମାନେ ଏକସ୍ୱରରେ କହି ଉଠିଲେ ଆବେଗଭରା କଣ୍ଠରେ, ବୋଇଲେ ଧନ୍ୟ ତୋ ଜୀବନ, ଧନ୍ୟ ତୋ ପିତାମାତା ଧନ୍ୟ, ଧନ୍ୟ ହୋ ବାଲିଗ୍ରାମ ଦାସ, ତୋତି ପ୍ରସନ୍ନ ପିତବାସ। ଏତିକି କହି ଭାବ ବିଗଳିତ ବିପ୍ରମାନେ ଗରୁଡ଼ଖମ୍ବ ପାଖେ ଲମ୍ବ ହୋଇ ଶୋଇ ଦୀନବନ୍ଧୁ ଜଗନ୍ନାଥଙ୍କୁ ବହୁ ସ୍ତୁତି କଲେ। ତା ପରଦିନ ପୁରସ୍ତମରୁ ଗ୍ରାମକୁ ଫେରି ସେମାନେ ପ୍ରଥମେ ଗଲେ ବାଉରିସାହି। ଭକ୍ତପ୍ରବର ଦାସିଆଙ୍କୁ ଆଗ ଦର୍ଶନ କରି ତାଙ୍କୁ ସମସ୍ତ ବିଷୟ ଜଣାଇ ତାଙ୍କ ପାଖେ ନିଉଛାଳି ହେବେ। ନିଜ କୁଡ଼ିଆ ଆଗରେ ବିପ୍ରମାନଙ୍କୁ ଦେଖି ଦାସେ ହସି ହସି କାନ୍ଦି କାନ୍ଦି ସେମାନଙ୍କର ପାଦ ଛୁଇଁବାକୁ ଆଗଭର ହେଉଛନ୍ତି। ସମସ୍ତେ ବିପ୍ରଦାସଙ୍କୁ ପ୍ରେମଭରେ ଆଲିଙ୍ଗନ କରି ତାଙ୍କ ଗଳାରେ ପ୍ରଭୁଙ୍କ ପ୍ରସାଦ ଧଣ୍ଡାମାଳମାନ ଲମ୍ବାଇଥିଲେ ଏବଂ ଭାବ ଗଦଗଦ କଣ୍ଠରେ କହିଲେ, ଦାସେ ତୁମେ ଆଜି ଭକ୍ତଶ୍ରେଷ୍ଠ ବାଉରୀକୂଳ ଆଜିଠାରୁ ତୁମ ଯୋଗୁଁ ପବିତ୍ର ହେଲା। ଆମେ ମଧ୍ୟ ତୁମ ଭକ୍ତି ପ୍ରସାଦରୁ ଆଜି ଦେଉଳରେ ଜଗବନ୍ଧୁଙ୍କର ଅଲୌକିକ ମହିମା ଦର୍ଶନ କଲୁ। ଆମ୍ଭେମାନେ ଧନ୍ୟ, କିନ୍ତୁ ଦାସେ ତୁମ ଯଶ ରହିଲା ଜଗତେ, ପରମ ପଦ ମିଳୁ ତୋତେ। ବିପ୍ରଙ୍କ ମୁହଁରୁ ଏକଥା ଶୁଣିବା ମାତ୍ରେ ଦାସେ ପରମ ଭକ୍ତି ଆଉ ପ୍ରେମର ଆବେଗରେ ବିଫଳିତ ହୋଇ ସେମାନଙ୍କର ପାଦ ତଳେ ପଡ଼ିଗଲେ ଏବଂ ସେମାନଙ୍କ ପାଦ ଧୂଳି ଆଣି ବାରମ୍ବାର ମୁଣ୍ଡରେ ବୋଳି ନିଉଛାଳି ହେଲେ। ତାଙ୍କ ଆଖିରୁ ମଧ୍ୟ ଲୁହର ଧାର ବହିଯାଉଥାଏ, ବିପ୍ରଙ୍କ ଆଖିରୁ ଯମୁନାର ଧାର ଭଳି ଲୁହ ବହିଯାଉଥାଏ। କେହି କିଛି କଥା କହିପାରୁନାହାନ୍ତି। ଦେଖଣାହାରି ଯେଉଁମାନେ ଏ ସମସ୍ତ ବୃତ୍ତାନ୍ତ ଶୁଣୁଥିଲେ ଆଉ ଦେଖିଥିଲେ ସମସ୍ତେ ଉଚ୍ଚସ୍ୱରରେ ହରିବୋଲ ପକାଇବାକୁ ଲାଗିଲେ। ସ୍ତ୍ରୀ ଲୋକମାନେ ହୁଡ଼ହୁଡ଼ି ସ୍ୱନରେ ଆକାଶ କମ୍ପାଇଦେଲେ। ଚାରିଆଡ଼େ ପ୍ରେମଭକ୍ତି ଉଛୁଳି ପଡ଼ିଲା। ସମସ୍ତଙ୍କ ତୁଣ୍ଡରେ ସେହି ଗୋଟିଏ ପଦ, ଧନ୍ୟ ଧନ୍ୟ ବାଲୁଗାଁ ଦାସିଆ, ଧନ୍ୟ ଧନ୍ୟ ବାଲୁଗାଁ ଦାସିଆ, ତୁମ ଯୋଗୁଁ ଏ ଗ୍ରାମ ଧନ୍ୟ ହେଲା। ବାଉରୀ ସାହିର ବହୁ ବାଉରୀ ଆସି ସେଠି ଜମା ହୋଇଥିଲେ। ସମସ୍ତଙ୍କ ଆଖିରୁ ଲୁହ ଝର ଝର ଝରି ଯାଉଥାଏ। ସେମାନେ ସମସ୍ତେ ବିପ୍ରମାନଙ୍କ ପାଦ ତଳେ ପଡ଼ି ଗଡ଼ୁଥାନ୍ତି, ଧନ୍ୟ ଆପଣଙ୍କୁ ସେମାନେ, ଆପଣମାନଙ୍କ ଯୋଗୁଁ ଆମେ ବାଉରୀକୂଳ ଧନ୍ୟ ହେଲୁ। ପ୍ରକୃତ କଥା ହେଲା, ପତିତ ପାବନ ଶ୍ରୀଜଗନ୍ନାଥଙ୍କ ପ୍ରତି ପ୍ରେମ ଭକ୍ତିର ବନ୍ୟାରେ ସବୁ ଜାତି ଭେଦର ବନ୍ଧନ ତୁଟିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।